ରହିଯାଉଛି ଜମା ଛାଡ଼ି ପାରୁନି। ଆଚ୍ଛା ଟିକେ ଆପଣ କଣ ଗୋଟେ କହୁଥିଲ? डाकिले सुने मुन्ना डाकिले चाहे सोई मोना टी डाकुआ बोले डाकुआ बोले डाकुआ मन्ने कौन जे कथा करके एठी मो बाप देखियो आज होची कोई राज्य आते खुशी मो बापा ने थोड़ी लगे देखेनी तमे के मते पेली देकी जा
ମୁଁ ପଚାରୁଛି କଣ ମତେ କହୁଛି ଟିକେ ହେ ମଉସା ମୋର ଯେତିକି କଣ ଅଛି ଛଡ଼ା କେତେ ବେଲିଲେ ବି ମନ ଶାନ୍ତି ଆଉ ତାଠୁ କଷ୍ଟ କାମ କଣ ଅଛି ଡାକ୍ତର ଭାଇ अरे सोला तोते आओ बोलते मिलानी हाँ ବାପାଲୋ ओ ତାଙ୍କରେ ଲାଗିଲେ କୋଟେ ହବ କହିଲ ସତରେ ଆଜି ପଇଲା ଦିନ ମୋ ଦିନ ପୁରା ଖୁସି ହେଇଗଲା ହଁ ବାପା ଭଲ ଲାଗିଥିବ ବହୁତ ବଢିଆ ଲାଗିଲା ଏ सोला କଣ ବାପା ବାପାଲୋ ତମେ ଜାଣିଛ ସିଏ ନା ଆଗରୁ ପରେ ଯାତ୍ରା ଗୋଟେ ଡ୍ୟାନ୍ସ କରୁଥିଲେ ହଁ ପତ୍ନୀ ଆମ ଘରକୁ ଆସି ମତେ ପରେ ଡ୍ୟାନ୍ସ କରିକି ଚାଲିଯିବେ सोला ये नाचवा नाचवा कथा कोन मु जानिनी ହଁ ତମେ ଭଲ ଭାବରେ ଜାଣିଛ କଣ ଜାଣିଛ ମତେ କହିଲ सोला सोला कथा कोन मिलानी हाँ ଝିଅକୁ ଆସିଲା ମୋ ଝିଅକୁ ଲାଇନ୍ ମାରୁଛୁ कथा कोन मिलानी सोला तो इतिहास को मिला ଓହୋ ବାପା ସେ ମାର ଖାଇ ପୁରା ପଡ଼ିଗଲେ Ambus tu tambah ବାପାଲୋ oh ତମେ ଜାଣିଛ ତମେ ତ ପରେ ମନ୍ଦିରରେ ଯିବାକୁ ଭୁକୁଣ ମାରୁଛି ବୋଲି ତମେ ଦେଖୁନ बुढ़ी मार छुपा मरी गला ना जଳରେ ନାଇଁ ମୋ ବାବା ସିଏ କାହିଁକି ମରିବେ ଏ କମ୍ପାନୀରେ ନା ତାଙ୍କର ଦିନ ଅଧିକା ବେଶୀ କାମ ହଁ ବାପା ତାଙ୍କର ଯଦି କିଛି ହେଇଯିବ ନା ତାହେଲେ ରାଣ୍ଡି ଛୁଆ ମତେ କଣ ନା କହୁ ଚାଲ ନାଇଁ ବାବା ମୁଁ ଯିବିନି ଚାଲ ନାଇଁ ବାବା ମୁଁ ଯିବିନି ମୁଁ ଶୋଇ ପଡ଼ିଥିଲି ବୋଧେ